ଭୋଟଗ୍ରହଣ ସକ୍ରିୟ ଆସନରେ ଚାଲିଛି ମତଦାନ। ବିଧାନସଭା ନିର୍ବାଚନ ଲଢୁଛନ୍ତି 672 ପ୍ରାର୍ଥୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 75,000 ସୁରକ୍ଷା କର୍ମୀ ମୁତୟନ। କରୋନା ଭାଇରସର ଭୟାନକ ରୂପ, ଡାକ୍ତରଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ କ୍ରୋଧ। ମୁକାବିଲା ଲାଗି ଚୀନ ସହ ଅନ୍ୟାନ୍ୟ ଦେଶକୁ $100 ନିୟୁତ ସହାୟତା ଘୋଷଣା କଲା ଆମେରିକା। ଆହୁରି 2 ଦିନ ବର୍ଷିବ, ଆସନ୍ତା 10-11 ଘନ କୁହୁଡ଼ି ସମ୍ଭାବନା। 4 ଦିନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗର ସୂଚନା। ରାଜ୍ୟ ବଜେଟ୍ ଡେଇଁବ 1.5 ଲକ୍ଷ କୋଟି ଟଙ୍କା। ମନ୍ତ୍ରୀ ପରିଷଦ ବୈଠକରେ ଲାଗିଲା ମୋହର। ମହିଳା ଓ ଶିଶୁ ବିକାଶ ବିଭାଗ ସହ କିଶୋରୀଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି। ନିତାରାଣୀ ମୃତ୍ୟୁ ମାମଲା, ମାଟିରେ ମିଶିଲା ରଙ୍ଗଶାଳା। ରଙ୍ଗଶାଳାକୁ ବିରୋଧ କଲେ ସରପଞ୍ଚ ଓ ସମର୍ଥକ। ମାଜିଷ୍ଟ୍ରେଟଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ।